4 କୋଟି ଓଡ଼ିଆ ଲୋକଙ୍କର ପ୍ରାଣରେ ମୁଁ ଅଛି। ଥିଲେ। ଏବେ ବି ଅଛି। ଅଧା ମୋ ଆଡ଼କୁ ଆସିଛନ୍ତି। ଫେସବୁକ୍ ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ଲୋକମାନଙ୍କର ଭଲ ପାଇବାରେ ଲେଖୁଛନ୍ତି, ଆମେ ଓଡ଼ିଶାର ଗୋଟେ ଡାଇମଣ୍ଡକୁ ହରାଇଲୁ। ସେ କୁମ୍ଭୀର କାନ୍ଦଣାରେ କିଛି ନଥାଏ। ଲୋକ ଦେଖେଇ ଦେଲେ, ଲୋକ ଏକ ପରିବର୍ତ୍ତନ ଚାହୁଁଥିଲେ। ସେଥିପାଇଁ ମୁଁ ବାର ବାର ଓଡ଼ିଶା ଯାଉଥିଲି ଆଉ ମୋ ଯିବାର ଫଳରେ ଏଭଳି ହେଲା। ମୋ ଦଳୀୟ ଲୋକମାନେ ଅତ୍ୟନ୍ତ ଖୁସି ଅଛନ୍ତି। ମୁଁ ହଠାତ୍ ଚମକି ପଡ଼ିଲି। ଆପଣ ହଠାତ୍ ଏ ଯେଉଁ ଆକ୍ରମଣ କଲେ, ମୁଁ ଭାବି ପାରିନଥିଲି ଆପଣ ବିଜୟ ଲାଭ କରିବେ ଓଡ଼ିଶାରେ। କେବେ ବି ମୁଁ ସ୍ୱପ୍ନରେ ଭାବିନଥିଲି। ମୁଁ ବି ସ୍ୱପ୍ନରେ ଭାବିନଥିଲି ନବୀନଜୀ, ଆପଣ ଥିବା ଯାଏ ଓଡ଼ିଶାରେ କେବେ ଆମ ଶାସନ ଚାଲିବ। କିନ୍ତୁ ମୋର କର୍ମକର୍ତ୍ତାମାନେ ମୋତେ ସୂଚାଇ ଦେଲେ ଏବଂ ଥରେ ମାତ୍ର ମୁଁ ଗଲା ପରେ ମୁଁ ଜାଣିଲି ଯେ ଏଥର ଜିତିବାର ଆଶା ଅଛି। ମୋ ନେତାମାନଙ୍କର ଟିକେ ଭୁଲ ରହିଲା। ଟିକେ ନୁହଁ, ଅନେକ ଭୁଲ ରହିଲା। ସେମାନେ ଭାବିଲେ ନବୀନ ବାବୁ ତ ଅଛନ୍ତି, ଆମେ ଯେମିତି ହେଲେ ପାଇବୁ। ନାହିରେ ତେଲ ଦେଇ ଶୋଇଲେ, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚିଲେ ନାହିଁ। ମା ମାଉସୀ ମାନଙ୍କର ଦୁଃଖ ବୁଝିଲେ ନାହିଁ। ମୁଁ ଏବେ ସବୁ ଜାଣିପାରୁଛି, କାରଣ ନିଜେ ମୁଁ ସବୁ ହ୍ୟାଣ୍ଡେଲ ଏବେ କରିବାକୁ ଯାଉଛି। ଆପଣ ବି ଟିକେ ଅବହେଳା କଲେ। ଭାବିଲେ ପ୍ରତ୍ୟେକ ଥର ଭଳି ଏଥର ବି ମୁଁ ସହଜରେ ଜିତିଯିବି। କିନ୍ତୁ ଆମେ ଚାହିଁ ବସିଥିଲୁ, ନଇଁ ପଡ଼ିଥିବେ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ଆପଣଙ୍କର ଏଇ ଅବହେଳା ଯୋଗୁଁ ଆଜି ଏ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। ନେହେରୁଙ୍କ ପରେ ମୁଁ ରେକର୍ଡ କରିବାକୁ ଯାଉଛି। ସେଇ ଖୁସିରେ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ତ ୱାର୍ଲଡ ରେକର୍ଡ କରିବାକୁ ଯାଉଥିଲି, କିନ୍ତୁ ଆପଣ ତାକୁ କରାଇ ଦେଲେ ନାହିଁ। କୁହନ୍ତୁ ଥରେ, ଆପଣଙ୍କୁ ମୁଁ କେବେ ଖରାପ କରି କହିଛି? ଆପଣଙ୍କ ବିରୋଧରେ କେବେ କୋଉଠି ବାଇଟ୍ସ ଦେଇଛି? ସବୁବେଳେ ଆପଣଙ୍କ ସାଥିରେ ମୁଁ ଥିଲି। ଆପଣ ଟିକେ ଗଦ୍ଦାରି କଲେ ମୋ ସହିତ। नवीन जी, छोड़ो, जो हो गया हो गया। अभी तो तुम भी हो, हम भी है। 5 साल के लिए हम उड़ीसा में इतने सारे योजना लाएंगे, जो योजना କୁ ପାଇ ଲୋକମାନେ ଆପଣମାନଙ୍କର ଯୋଜନାକୁ ଭୁଲିଯିବେ। ଦେଖିବା ଆପଣ କ'ଣ ଲୋକମାନଙ୍କ ପାଇଁ କରୁଛନ୍ତି। ଆପଣଙ୍କୁ ମୁଁ ତ ସ୍ୱାଗତ କରୁଛି। ଆପଣ କରନ୍ତୁ କିଛି ମୋ ଓଡ଼ିଆ ଲୋକଙ୍କ ପାଇଁ। କିନ୍ତୁ ମୁଁ ଯାହା ଯାହା କରିଛି, ତାକୁ ଆପଣ ଧୀରେ ଧୀରେ ରବରରେ ଲିଭାଇବାକୁ ବସିଲେ। ଏମିତି ଯୋଜନା କରିଛନ୍ତି, କୋଉଟାକୁ କେମିତି କାଟିବୁ ସେଥିପାଇଁ ମୁଁ ଚିନ୍ତାରେ ପଡ଼ୁଛି। ଭାବୁଛି ଆପଣଙ୍କ ଠାରୁ ଡବଲ ଇଞ୍ଜିନ୍ ମାଧ୍ୟମରେ ଡବଲ ଯୋଜନା କରିକିରି ଆପଣଙ୍କ ନାଁ, ଆପଣଙ୍କର ଯୋଜନାକୁ ଲୋକମାନଙ୍କ ମନରୁ ଧୀରେ ଧୀରେ ହଟେଇ ଦେବା ପାଇଁ। ଦେଖନ୍ତୁ, ଆପଣ ଯେଉଁ ଖୁସି ହେଉଛନ୍ତି ନିଜ ନାମରେ ଯୋଜନା କରିବେ, ଆପଣ ଦେଖନ୍ତୁ ଯୋଜନା ଯିବ କୋଉଠିକି? ଗାଁକୁ ଯିବ। ଗାଁରେ ତ ସରପଞ୍ଚ ପ୍ରାର୍ଥୀ ମୋର, କ୍ୟାଣ୍ଡିଡେଟ୍ ଚେୟାରମ୍ୟାନ୍ ମୋର, ଜିଲ୍ଲା ପରିଷଦ ମୋର, ସମସ୍ତେ ତ ଦଳୀୟ ଆମରି ଶଙ୍ଖ ଦଳର, ବିଜେଡ଼ିର। ଯାହା ହେଲେ ମୋ କର୍ମୀମାନେ ଖୁସି ହେବେ। ଦେଖନ୍ତୁ, ଆପଣ ଦୂରରେ ରୁହନ୍ତୁ, କିନ୍ତୁ ମେନ୍ ଜାଗାରେ ଜିନିଷ ଧରିବା ଲୋକ ଆମେ। ମୁଁ ହାରିକି ବି ଜିତିଲା ପରେ। Thank you ମୋ ଓଡ଼ିଆ ଲୋକମାନେ। ନବୀନ ବାବୁ, ଏ କଥା ବି ଆମେ ଚିନ୍ତା କରିଛୁ ଯେ ଆମର ଯେତେ ଯୋଜନା ଗଲେ ମଧ୍ୟ ଆପଣଙ୍କ ବାଟ ଦେଇକିରି ବଣ୍ଟନ ହବ। କିନ୍ତୁ ଆଗାମୀ ସରପଞ୍ଚ ଇଲେକ୍ସନକୁ ନିଶ୍ଚିତ ଭାବରେ ପୁଣି ପରିବର୍ତ୍ତନର ହାୱା ଆସିବ ଏବଂ ଶେଷକୁ ମୋରି ସରପଞ୍ଚ, ମୋରି ୱାର୍ଡ ମେମ୍ବର ଏବଂ ଆମ ଦଳର ବ୍ଲକ ଚେୟାରମ୍ୟାନ ରହିବେ ବୋଲି ଆମେ ଆଶା ରଖିଛୁ।